ଚଳିତ ବର୍ଷ ବଣାଇଗଡ଼ ବ୍ଲକ ଅନ୍ତର୍ଗତ ବାବୁ ନୂଆଗାଁ ଖେଳ ପଡ଼ିଆଠାରେ ଧୁମଧାମରେ ପାଳନ ହୋଇଛି ରାବଣ ପୋଡ଼ି ଉତ୍ସବ। ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣାଇଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁରଞ୍ଜନ ସାହୁ ଯୋଗ ଦେଇଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ବଣାଇ ଏସ୍ଡିପିଓ ଶ୍ରୀଯୁକ୍ତ ସୁରଜ ଦେବତା ମଧ୍ୟ ଯୋଗ ଦେଇଥିଲେ। କମିଟିର ସମସ୍ତ ସଦସ୍ୟଙ୍କ ସହିତ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ ସମ୍ପାଦକ ଅଭିରାମ ମହାକୁଳ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗଜାନନ ପାତ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଚଳିତ ବର୍ଷ ଅନୁଷ୍ଠାନ ତା'ର 24ତମ ରାବଣ ପୋଡ଼ି ପୂରଣ କରିଛି। ଏହି ଉତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ତଥା ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଭିଡ଼ ଲଗାଇଥିଲେ। ତେବେ ଭକ୍ତମାନଙ୍କ ଦେଖିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କମିଟି ଆୟୋଜନ କରିଥିଲା। ବଣାଇରୁ ଡିଲେଶ୍ୱର ରଣାଙ୍କ ରିପୋର୍ଟ, ଖବର ସୁନ୍ଦରଗଡ଼ର।